ଜୀବନର ପ୍ରତିଟି ଜଟିଳତାକୁ ସରଳ କରିବାର ଏକ ପବିତ୍ର ମାଧ୍ୟମ ହେଉଛି ଗୀତା। ସତ୍ତ୍ୱିକ ବିଚାର ସଙ୍ଗକୁ ପ୍ରେମ, ପ୍ରସନ୍ନତା ଓ ଶାନ୍ତିକୁ ଧାରଣ କରିବା ପାଇଁ ଦେଖନ୍ତୁ ମୋ ସହ ଗୀତାର ସାରମର୍ମ, ଗୀତାର କଥା, ପ୍ରତ୍ୟେକ ସୋମବାର ଓ ଶୁକ୍ରବାର ସକାଳ 6:30 କେବଳ ଅର୍ଗସ୍ ନ୍ୟୁଜ୍ର ଡିଜିଟାଲ ପ୍ଲାଟଫର୍ମରେ। जदि आपंक आम भिड्टे भल लगा तेब आम चैनल को लाइक, शेयर और सब्सक्राइब करने को जमा भी भूलु ना।